ଓଡ଼ିଆ ଅଭିନେତା ଜ୍ୟୋତିଙ୍କ ବାହାଘରରେ ମୁହାଁମୁହିଁ ହେଲେ ବର୍ଷା ଓ ଅନୁଭବ ମହାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅଲିଉଡ୍ ସୁପରଷ୍ଟାର ଜ୍ୟୋତିଙ୍କ ବାହାଘରରେ ଅନୁଭବ ଓ ବର୍ଷା ସାମ୍ନାସାମ୍ନି ହୋଇଛନ୍ତି। ଆଉ ଅନୁଭବଙ୍କୁ ଦେଖି ବର୍ଷା ଏମିତି କିଛି କହିଛନ୍ତି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ କହିଲେ ବର୍ଷା, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ହୋଇଛି ଓଡ଼ିଆ ଅଭିନେତା ଜ୍ୟୋତିଙ୍କ ବାହାଘର। ଆଉ ତାଙ୍କ ବାହାଘର ସିମରନ୍ ମହାରାଣାଙ୍କ ସହ ହୋଇଛି, ଯିଏକି ତାଙ୍କ ପ୍ରେମିକା। ଆଉ ଜ୍ୟୋତିଙ୍କ ବାହାଘରରେ ସମସ୍ତ କଳାକାରମାନଙ୍କୁ ସେ ମଧ୍ୟ ନିମନ୍ତ୍ରଣ ଦେଇଥିଲେ। ଆଉ ଜାଗୃତି ଓ ଅନୁଭବ ମଧ୍ୟ ସେଠି ପହଞ୍ଚିଥିଲେ। ଆଉ ଅନୁଭବ ଜାଗୃତିଙ୍କ ସହ ମୁହାଁମୁହିଁ ହେଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଅନୁଭବ ବର୍ଷାଙ୍କୁ ଦେଖି ତାଙ୍କ ପୁରୁଣା ରାଗରୁଷାକୁ ଭୁଲି ତାଙ୍କ ସହ ହାତ ମିଳାଇଲେ। ଯଦି ଆପଣମାନେ ଏହିଭଳି ଅଲିଉଡ୍ ଅପଡେଟ୍ ପାଇବାକୁ ଚାହାନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।